ସିଏ ସାଧନରେ ମୁଣ୍ଡ ନ ପୁରେଇଥାନ୍ତା କିଛି ହେଇନଥାନ୍ତା। ସିଏ ସାଧନରେ ମୁଣ୍ଡ ନ ପୁରେଇଥାନ୍ତା କିଛି ହେଇନଥାନ୍ତା। ସିଏ ମେନ୍ ପୁରେଇ ଦେଲା, ସମସ୍ତଙ୍କର ଚୁପ୍। କହିଲା ସେ କଣ ମାରି ଦଉଥିଲା ନା କଣ? କେଇଟାକୁ ମାରୁଥିଲେ ଧମକି? ମତେ ମାରି ପାରୁନାହାନ୍ତି। ଆମେ କଣ କରିବୁ ବୋଲ? ଆମକୁ ତ ଧମକ କହିଲେ ଏଇଆ, ମୁଁ କଣ କରିବି? ମୁଁ ସିନା ଘରେ ବସିଲି, ସିଏ ତ ସବୁବେଳେ ବାହାରେ ବୁଲୁଛନ୍ତି। ରାତି ଅଧ 3 ପରେ ସେ ଘରକୁ ଫେରୁଛନ୍ତି। ତାଙ୍କର ଯଦି ଭଲ ମନ୍ଦ କଣ କରିଦେଇଥାନ୍ତେ? ଦେଖୁଛ ତ, ଲିଟୁ ଦାସକୁ ଦିନ 2 ପରେ ପୋଡିକି ମାଇଲେ, ଆଉ କଣ କରିବ? ତାପରେ ଇଏ କହିଛନ୍ତି ଏମିତି ସେ ପଳେଇଛନ୍ତି ନା କୋଉଠି ଅଛି କୁହ। ଆଙ୍କୁ କହିଲି, ଇଏ କହିଲେ ମୁଁ ଜାଣିନି ସେ କୋଉଠି ଅଛି। ନା ତୋ ସ୍ତ୍ରୀ କୁଆଡେ ଯାଇ ତୁ ଜାଣିନୁ? ତାପରେ ଏମିତି କହିକି ଜବରଦସ୍ତି ଆଉ। ତମେ ବି ଲାଷ୍ଟ କୁ ତାଙ୍କ କଥାରେ ଭୟ ପାଇକି ଆଉ ଦେଇଦେଲ। କଣ କରିବି ତମେ କହିଲ? ମୁଁ ମତେ କହିଲେ ଏମିତି ଧମକ କହିଲେ, ମୁଁ କଣ କରିବି? ମୁଁ କାଲି ଠାରୁ ଏଇ କଥା ସମସ୍ତଙ୍କ ଆଗରେ କହୁଛି, ମୋର ଭୁଲ ନାହିଁ ରେ ସ୍ୱାମୀ। ମୁଁ ତମ ପାଇଁ କେତେ କହିଛି ତମେ ଜାଣିନା। ମୁଁ ବହୁତ ସତର୍କ ହେଇକି ଆସିଲି ବି ନେଲି ମୋଠୁ। କଣ ଧମକ କହିଲେ? କହିଲେ ବା ଏଇଆ କହିଲେ, ଭଲ ମନ୍ଦ ଯାହା ହବ ଆଉ ବୁଝିବନି ସେତେବେଳକୁ। ତମେ ଦେଇଛ ମାନେ ଦବ, ଦବନି କଣ ପାଇଁ? କାହିଁକି କଣ ପାଇଁ ଦବନି? ଏମିତି ମାନେ ବହୁତ କଥା କହିଛନ୍ତି ହେଲା। କିଏ ଆଇଥିଲେ? ସେ ସବୁ ସେ ଯୋଉ ତେଡକା ପିଲା ବା ସେଇ ନୂଆ ଗାଁ ଧନିଆଗଡା ପିଲା ସବୁ। ସେ ସବୁ ସେ ଧନିଆଗଡା ନୂଆ ଗାଁ ପିଲା 5 ଜଣ ତ ଆଉ। ମତେ ତ କହିନ ସାଇନ ଦେଇଛ ବୋଲି। କହିନି, ଫୋନ ପାଖରେ ନାହିଁ। ଏଇ ଫୋନ କରିଥିଲେ ମୁଁ କହିଥାନ୍ତି। ତାପରେ ଇଏ ବି ସକାଳୁ ଆଉ ଫୋନ କରିନାହାନ୍ତି। ମୁଁ ଏଇନା ଗାଧେଇ ଆସିଥିଲି, ଫୋନ କରିଥାନ୍ତି ସେ ଭାଉଜ ମୋବାଇଲରେ, ତାପରେ ଆଙ୍କୁ କହିଥାନ୍ତି। ଇଏ ତ ଏଇ ସାଙ୍ଗେ ସାଙ୍ଗେ ଏଇ ଫୋନ କଲେ, ଆଉ ମୁଁ କଣ କରିବି ସ୍ୱାମୀ? ମତେ ଯେତେ ଭୁଲ ବୁଝୁଛ ବୁଝ ପଛେ, ମୁଁ ତମ ପଟୁଆ ଥିଲି ହେଲା। ମୁଁ ସପୋର୍ଟରେ ସବୁଦିନ ଅଛି, ଦେଇକି ବି ଦସ୍ତଖତ ତମ ପଟରେ ଅଛି, ଏଇଟା ମନେ ରଖ। ଦସ୍ତଖତ ନେଇଗଲେ, ଆଉ କଣ କହିଲେ? କହିଲେ କେତେ କଥା କହିଲେ, କହିଲେ ଆଉ ଯିବା ପାଇଁ କହିଲେ, କହିଲେ ଏଠେଇ ସେଠେଇକି ଏମିତି କହିଲେ। ମୁଁ କୋଉ କଥା ରାଜି ହେଲିନି। କହିଲେ ଆଉ ତମେ ଦସ୍ତଖତ ଦେଲା ଆଉ ମୁଁ କହିଲି ହଉ ତମେ ଯାଅ। ମୁଁ ତାଙ୍କୁ କହିଲି ସେ ଛୁଆଙ୍କୁ, କହିଲି ହଉ ତମେ ଯାଅ। ନା ସେ ତ କହିଲେ ଆମ ସାଙ୍ଗରେ ଚାଲ, ରହିବ କି ଭଲ ମନ୍ଦ କରିବ। କୋଉଠି ତାଙ୍କ ସାଙ୍ଗେ ଯିବି ମୁଁ? କଣ ତାଙ୍କ ସାଙ୍ଗେ ଯିବି? କଣ ସେ କଣ ଆମକୁ ନେଇକିରି କୋଉଠି ମାରିବେ ବଞ୍ଚେଇବେ? ଆମେ ମାରିବ ଗୋଟେ, ସେ କହିବେ ତମେ ଚାଲ, ସୋମବାର ଦିନ ନୋଟିଫିକେସନ କରିବେ, କହିବେ ସିଗ୍ନେଚର ଭେରିଫାଇ ହବ, ତାପରେ ଅନାସ୍ଥା ପାଇଁ ଭୋଟ ଦେବାକୁ ଯିବ, ମାନେ ମତେ ହଟେଇବା ପାଇଁ। କିଏ କହିବେ? ଏ ସେ ସାଙ୍ଗେ ଡାକିକି ନେବେ ନା ତମ କଲେକ୍ଟର ଅଫିସରେ ଡାକିକି ନେବେ, ସେଠି ଯାଇ ତମେ ସିଗ୍ନେଚର ମାରିକି ଆସିବ, ଭିଡିଓ ଫିଡିଓ ହବ ସେଠୁ। ତାପରେ ଏପଟେ ତ ଲୋକ ଲଜ୍ଜା, ନିଜ ୱାର୍ଡ ନିଜ ଗାଁରେ ଲୋକ କଣ କହିବେ ସେଇଟା ବି ନିଜ ଭାବିକି ଚାଲ। ଲଜ୍ଜା ତ ନିଜ ଲଜ୍ଜା, ଘର ପାଖ ଲୋକ ହେଇକି ଦୋଷ ଦେଲୁ ଆଉ ନିଜ ଲଜ୍ଜା ନୁହଁ ଆଉ କଣ? ଆମେ ଶୁଣ, ସତ କଥା କହୁଛି, ସିଏ ସାଧନରେ ମୁଣ୍ଡ ନ ପୁରେଇଥାନ୍ତା କିଛି ହେଇନଥାନ୍ତା। ସିଏ ମେନ୍ ପୁରେଇ ଦେଲା, ସମସ୍ତଙ୍କର ଚୁପ୍। କହିଲା ସେ କଣ ମାରି ଦଉଥିଲା ନା କଣ? କେଇଟାକୁ ମାରୁଥିଲେ ଧମକି? ମତେ ମାରି ପାରୁନାହାନ୍ତି। ଆମେ କଣ କରିବୁ ବୋଲ? ଆମକୁ ତ ଧମକ କହିଲେ ଏଇଆ, ମୁଁ କଣ କରିବି? ମୁଁ ସିନା ଘରେ ବସିଲି, ସିଏ ତ ସବୁବେଳେ ବାହାରେ ବୁଲୁଛନ୍ତି। ରାତି ଅଧ 3 ପରେ ସେ ଘରକୁ ଫେରୁଛନ୍ତି। ତାଙ୍କର ଯଦି ଭଲ ମନ୍ଦ କଣ କରିଦେଇଥାନ୍ତେ? ଦେଖୁଛ ତ, ଲିଟୁ ଦାସକୁ ଦିନ 2 ପରେ ପୋଡିକି ମାଇଲେ, ଆଉ କଣ କରିବ? ମୁଁ କଣ କରିବି? କଥା ହେଇଛ ନା ହେଇନ? ଆଁ? କବି ଫବି କାହା ସହିତ କଥା ହେଇଛ ନା? ନାଇଁ ନାଇଁ, କାହା ସାଙ୍ଗରେ କଥା ହେଇନି। ମୁଁ କାହା ସାଙ୍ଗରେ କଥା ହେଇନି, ଖାଲି ଏଇଠି ଅଛି। ମୁଁ ଏଇନା ସେଇ କଥା କହୁଥିଲି, ମୁଁ କହିଲି ବୋଉ ଭାଇଙ୍କ ସାଙ୍ଗରେ କଥା ହେଇଥାନ୍ତି, ସିଏ ଫୋନ କଲେ। ସେଠୁ କଣ କରିବ? ତମେ ଏଗୁଡା କଥା କରୁନ, ଦାଦାର କଣ ତମର କରିବି? କଥାବାର୍ତ୍ତା ହେଇକି କୋଉଠି ବାହାରକୁ ଟିକେ ପଳଉନ, କାରଣ ମେନ୍ ସିଗ୍ନେଚର ଭେରିଫିକେସନ ଟା ହବ ନା, ସେଠିକି ନ ଗଲେ ବି ଜିନିଷ ଟା ଇଏ ହେଇପାରିବ। ତାପରେ ଭୋଟିଂ ଫୋଟିଂ ହବ। ଦସ୍ତଖତ ଆମେ ଦେଇ ସାରିଲେଣି, ସେଥିପାଇଁ ଯଦି ନ ଯିବି କଣ କରିବି? ମାରଧର କରିବେନି? ଆରେ ମାରଧର, ତମେ ବାହାରକୁ ପଳଉନ ଦି ଜଣ ଯାକ ମୋବାଇଲ ସୁଇଚ ଅଫ୍ କରିକି। ଆସିଲେ ପୁଣି ସିନା ପଳେଇବି, ଏବେ ଆସିଲେ ଆସିଲେ କଣ କରିବେ? ଆସିଲେ ତମେ କଣ ଭାବୁଛ ତମେ ମାରିଦେବେ ନା କଣ ଭାବୁଛ? ଆଜିକାଲି ସେ ଯୁଗ ନାହିଁ ଆଉ। ମତେ କଣ ଧମକଉନାହାନ୍ତି? ମତେ କିଏ ମାରି ଦଉଛନ୍ତି? ମୁଁ ଏଇ କଥା ଏଠି କହୁଛି ଆମ ତମ ଭଳିଆ ସାହସୀ ଲୋକ ଯଦି ଡରିବ, ମୁଁ ଆଉ କଣ କହିବି କହିଲ? ମୁଁ ବହୁତ ସାହସ କରିଛି, ମିଛ ନୁହଁ। 5 ଦିନ କାଳ ମୁଁ ତାଙ୍କୁ ରିଟର୍ନ କରିଛି, 5 ଦିନ ରାତି 3ଟା 2ଟା ଯାକେ ବି ମୁଁ କାନ୍ଦି କାନ୍ଦି ରହିଛି, ଫେରେଇ ଫେରେଇ ହେଇପାରିଲା ନାହିଁ। ସେ ଧମକେଇକି ଧମକେଇଲେ ଯେତେବେଳେ ମୋ ସ୍ୱାମୀଟାକୁ ଯେତେବେଳେ ଭଲ ମନ୍ଦ କରିଦେବେ, ମୋ ସ୍ୱାମୀ ମୁଁ କାହା ନେଇ ଚଳିବି କହିଲ?